ବୟସ 6 ବର୍ଷ। ଖେଳକୁଦ ବୟସରେ ନନ୍ଦିତା ରୋଗାଗ୍ରସ୍ତ, ମାନସିକ ବିକଳାଙ୍ଗ ରୋଗରେ ପୀଡ଼ିତ। ବାପାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ବେଳେ ଝିଅର ଚିକିତ୍ସା ପାଇଁ ସରକାର ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଲୋଡ଼ିଛନ୍ତି। ପ୍ରାପ୍ତ ବିବରଣୀରୁ ପ୍ରକାଶ, ବାଲିଆପାଳ ବ୍ଲକର ସାଉଡ଼ି ଗ୍ରାମର ମନୋଜ ପଟ୍ଟନାୟକ ଓ ନିବେଦିତା ପଟ୍ଟନାୟକଙ୍କର ପ୍ରଥମ କନ୍ୟା ସନ୍ତାନ ନନ୍ଦିତା। 6 ବର୍ଷ ତଳେ ବାପା ଓ ମା ବହୁ ଆଶା ଓ ସ୍ୱପ୍ନ ନେଇ ପ୍ରଥମ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବେଳେ ଖୁସିରେ ଘରକୁ ଲକ୍ଷ୍ମୀ ଆସିଥିବା ଛାତି ଫୁଲେଇ ଗର୍ବର ସହିତ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କ ଠାରେ କହିଥିଲେ, ପ୍ରଥମ ଝିଅ ଜନ୍ମ ହୋଇଥିବାରୁ ଘରେ ଗରିବୀ ହଟିବ, କାହିଁକି ନା ପ୍ରଥମେ ଝିଅ ରୂପରେ ଲକ୍ଷ୍ମୀ ଜନ୍ମ ନେଇଛନ୍ତି, କିନ୍ତୁ ବିଧିର ବିଧାନ ଅଲଗା। ବାପା ମା ଭାବିଥିଲେ ଝିଅ ଆସିଲା ପରେ ପରିବାରର ଗରିବୀ ହଟିବ, ସ୍ୱପ୍ନ ସ୍ୱପ୍ନରେ ରହିଗଲା। କାରଣ ଝିଅର ବୟସ ଯେତେ ବଢିଲା ତା ଶରୀର ବିକାଶ ହେଉଥିବା ବେଳେ ମାନସିକ ବିକାଶ ଘଟିଲା ନାହିଁ, ସେ ଅସ୍ୱାଭାବିକ ଆଚରଣ ମାନ କଲା। ବାପା ମା ନନ୍ଦିତାର ଏପରି ଆଚରଣ ଦେଖି ଚିନ୍ତିତ ହେବା ସହିତ କଟକ ସରକାରୀ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ପରୀକ୍ଷା କରି ଜାଣିବାକୁ ପାଇଲେ ଝିଅ ମାନସିକ ବିକଳାଙ୍ଗ ଅଟେ। ବାପା ମା ମୁଣ୍ଡରେ ଯେମିତି ଚଡ଼କ ପଡିଲା, ପାଦ ତଳୁ ମାଟି ଖସିଗଲା। କାରଣ ଡାକ୍ତର କହିଛନ୍ତି ନନ୍ଦିତା ଭଲ ହେବ, କିନ୍ତୁ ପ୍ରଚୁର ଅର୍ଥ ଦରକାର। ବାପା ମନୋଜଙ୍କ ଠାରେ ଅର୍ଥ କାହିଁ, ଦିନ ମଜୁରିଆ କରି ଯେତେ ରୋଜଗାର କରନ୍ତି ତାହା ତେଲ ଲୁଣ ସଂସାରକୁ ନିଅଣ୍ଟ। ତଥାପି ବାପା ମା ହାର ନ ମାନି ଘରେ ଯାହା ଥିଲା ସବୁ ବିକି ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ପ୍ରାଇଭେଟରେ ଚିକିତ୍ସା କରିବାକୁ ଡାକ୍ତର ପରାମର୍ଶ ଦେଉଥିବା ବେଳେ ଅର୍ଥ ସାଜିଛି ବାଧକ। ନନ୍ଦିତାର ପରିବାର ଲୋକେ ସରକାର ସହ ହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି ସହଯୋଗର ହାତ ବଢାଇବା ପାଇଁ। ନନ୍ଦିତା ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ବଡ ହୋଇ ସମାଜରେ ନାମ ଉଚ୍ଚା କରିବ, ଏନେଇ ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି। ମାନସିକ ବିକଳାଙ୍ଗ ସିଏ 6 ବର୍ଷ ହେଲାଣି, କଥାବାର୍ତ୍ତା କିଛି କହିପାରୁନି ଆଜି ଯାଏଁ। କଟକ ବଡ଼ ମେଡିକାଲ ନେଇଛନ୍ତି, କିନ୍ତୁ ସେଠାରେ ବହୁତ ପଇସା ଖର୍ଚ୍ଚ କରିଛନ୍ତି, 2-3 ଲକ୍ଷ। ତାପରେ ଆଉ ଗରିବ ଲୋକ ନା ପାରୁନାହାନ୍ତି, ଡକ୍ଟର କହିଲେ ଆହୁରି ଅଧିକା ଖର୍ଚ୍ଚ ହବ। ସେ ଦିନ ମଜୁରିଆ ଲୋକ କୋଉଠୁ ଆଣିବେ, ତା ବାପା ମା ତ ଗରିବ ଲୋକ, ତାକୁ ସରକାର କିଛି ସାହାଯ୍ୟ ଦିଅନ୍ତୁ, ପିଲାଟା ଚିକିତ୍ସା କରି ଯେମିତି ଭଲ ହବା ଦରକାର। ନାତୁଣୀ ବାବଦରେ ସମସ୍ୟା ହଉଛି, ସେ ଜନ୍ମରୁ ଆଜିକୁ 6 ବର୍ଷ ହେଇଗଲାଣି ତାର, ଆଉ ଜନ୍ମରୁ ମାନସିକ ଅନଗ୍ରସର ହିସାବରେ ରହିଛି। ହସ୍ପିଟାଲ ନେଲୁଣି, ହସ୍ପିଟାଲ ନେଇଯାଇକି 3 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ କରିସାରିବା ପରେ ତଥାପି କୌଣସି ସୁଫଳ ପାଉନୁ। ଆଉ ତାପରେ ଘରୋଇ ପରିସ୍ଥିତି, ଆର୍ଥିକ ଅନାଟନର ଅସୁବିଧା ହେତୁ ଚିକିତ୍ସା ବି ଆମେ ଭଲ ଭାବରେ ଆଉ କରିବା ଭଳି ସକ୍ଷମ ନାହିଁ। ସରକାରଙ୍କ ଠାରେ ପ୍ରଶାସନ ଯଦି କିଛି ସାହାଯ୍ୟ କରନ୍ତା ବି ସେ ପିଲା ଟିକେ ଉପକୃତ ହେଇପାରନ୍ତା। ଯଦି ବଦାନୀୟ ବ୍ୟକ୍ତି କେହି ସାହାଯ୍ୟ ସହାନୁଭୂତି କରନ୍ତେ ତାହେଲେ ସେ ପିଲା ଉପକୃତ ହେଇପାରନ୍ତା ବୋଲି ଆମେ ଭାବୁଛେ। ଆଉ ଯଦି ତାର ଭତ୍ତା ଫତା କିଛି ବି ହେଇପାରନ୍ତା ସିଏ ବି କିଛି ଏପରେ ଆମେ ଟିକେ ଚିକିତ୍ସାଟା କରିପାରନ୍ତୁ ଭଲ ଭାବରେ, ଯିଏକି ତାକୁ ଟିକେ ଭଲ କରନ୍ତୁ ଏଇ ଆଶା ନେଇକି।